तो फ्रेंड आपण माने केମିତି अछंती आशा करूची आपण माने ଭଲ ଥିବେ ତ ପୁଣି ଆପଣ ମାନଙ୍କୁ ନେଇ ଆସୁଛି ନୂଆ ବ୍ଲଗ ରେ ଆଉ ଆଜି ବ୍ଲଗ ଆସିବାର କାରଣ ଯେ ମୋର ଏବେ ନାଇଟ୍ ସିଫ୍ଟ ଚାଲିଛି ରୋଷେଇ କିଛି କରିନାହିଁ ଯାଉଛି ମାର୍କେଟ ଯାଉଛି ଟିକେ ଖାଇବା ପାଇଁ ଭୋକ ଲାଗିଲେ ଶୋଇ ପଡିଥିଲି ନା ନାଇଟ୍ ସିଫ୍ଟ କରିକି ଏବେ ଭୋକ ଲାଗୁଛି ସେଥିପାଇଁ ଯାଉଛି ଦେଖିପାରୁଥିବେ ମାନେ ବେଙ୍ଗାଲୋରରେ ମାନେ ଏଟା କି ରାସ୍ତା ତମ ଭାଇରେ ଏମିତି ଗୋଟେ କାର ଆଣିବାର ସ୍ୱପ୍ନ ଅଛି ଜାଣିନି କେବେ ପୁରା ହବ କି ନାହିଁ ମନରେ ତ ଗୋଟେ ଆଶା ଅଛି ଜୀବନରେ ଗୋଟେ ଆଶା ଅଛି ଏମିତି ଗୋଟେ କାର କରିବା ପାଇଁ हे रहा नहीं जाता तड़प ही ऐसी है ना। ଦେଖାଯାଉ କଣ ହଉଛି ଆଉ ଅଳ୍ପ ଦିନ ରହିଲା ମୁଁ ଘରକୁ ଯିବି ବହୁତ ଘର କଥା ମନେ ପଡୁଛି ଜାଣିନି ମା କଥା ବି ବହୁତ ମନେ ପଡୁଛି କଣ କରିବି ଘର ପାଇଁ ବାହାରକୁ ଆସିକି ପଡିଛି ଆଉ ପାଖାପାଖି ମାସେ ରହିଲା ଆଉ ଘରକୁ ଯାଇ ଦେଖିପାରୁଥିବେ ଏମିତି ଜାଗାରେ ଆମେ ଅଛୁ ମୁଁ ବର୍ତ୍ତମାନ ବେଙ୍ଗାଲୋରରେ ହିଁ ରହୁଛି ଆପଣ ଦେଖିପାରୁଥିବେ ବେଙ୍ଗାଲୋର ଏଟା ସିଟି ନାହିଁ ମାନେ ଲୋକାଲ ଏରିଆରେ ରହିଛି ଆଉ ସିଟି ଉପରେ ନା ଆଉ ଗାଁକୁ ଗଲେ ବେଙ୍ଗାଲୋର ଆସିବାର ନାହିଁ ଭୋକ କଣ ମାନେ ଘରେ ଥିଲା ବେଳେ ଭୋକ କଣ କଣ ଜାଣିନଥିଲି ଏଇ ବେଙ୍ଗାଲୋର ଆସିକି ଲାଇଫରେ ଜାଣୁଛି ନାଇଟ୍ ସିଫ୍ଟ କରିକି ଆସିକି ସେମିତି ଶୋଇପଡିଥିବୁ ଯେତେବେଳେ ଭୋକ ଲାଗିବ ସେତେବେଳେ ନିଦ ଭାଙ୍ଗୁଛି ଆଉ ରୋଷେଇ ଏକୁଟିଆ ଏବେ ରୁମରେ ରହୁଛି ରୋଷେଇ ବି କିଛି କରିନାହିଁ ଯାଉଛି ମାର୍କେଟ ଯାଉଛି ଦେଖିବା କଣ ଭୋକ ଲାଗୁଛି ତ ଦେଖିବା କଣ ଖାଇବା ଆଉ ଏବେ ଆସି ମାର୍କେଟ ଯାଉଛି ମାର୍କେଟ ଆଉ ଅଳ୍ପ ବାଟ ଅଛି ଆମର ଗାଡି ଗୁଡା ଯାଉଛି ଏବେ ବର୍ତ୍ତମାନ ଆସି ମୁଁ ମାର୍କେଟରେ ପହଞ୍ଚି ସାରିଛି ଅବଶ୍ୟ ଆଉ ଅଳ୍ପ ବାଟ ଅଛି ଦେଖିକି ଚାଲେ ତ ଫ୍ରେଣ୍ଡସ୍ ଏବେ ଆସି ମୁଁ ମାର୍କେଟରେ ପହଞ୍ଚି ସାରିଛି ଦେଖିପାରୁଥିବେ ମୋର ଯେତେବେଳେ ବି ଆସେ ଖାଇବା ପାଇଁ ଏଇ ଦୋକାନକୁ ହିଁ ଆସେ ଫାଷ୍ଟ ଫୁଡ କାରଣ ଇଏ ଭଲ କରେ ନା ସେଥିପାଇଁ ଫାଷ୍ଟ ଫୁଡ ଟା ବି ଭଲ ଅଛି दो पराठा पराठा है क्या भैया पराठा है क्या नहीं है तो एक फ्राइड राइस एक दे दो तो वर्तमान में ऑर्डर दे साइड ऑर्डर रेडी कर ऑर्डर रेडी चलते आते हैं आज देखें कौन ऑर्डर दी ऑर्डर मो एक फ्राइड राइस ଆଉ ପକୋଡା ଦେଇଛି ଅର୍ଡର ବାହାରେ ରହିଲେ ଏଇଟା ଗୋଟେ ପ୍ରୋବ୍ଲେମ ରୋଷେଇ କରିବା ପାଇଁ ମତେ ବହୁତ କଷ୍ଟ ହଉଛି ରୋଷେଇ କରିବା ପାଇଁ କିଏ ରୋଷେଇ ନାଇଟ୍ ସିଫ୍ଟ କରିକି ଆସିକି ରୋଷେଇ କରିକି ଖାଇଲା ଶୋଇତେ ବି ଟାଇମ ହଉନି ନାଇଟ୍ ସିଫ୍ଟ କରି 12 ଘଣ୍ଟା ଡ୍ୟୁଟି କରିକି ଆସିକି ଫେରେ ରୋଷେଇ କରି ଖାଇବୁ କେତେବେଳେ ଫେରେ ଶୋଇବା ପାଇଁ ବି ଟାଇମ ହବନି
भैया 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 एक घंटा और पकौड़ा हाफ प्लेट, पकौड़ा हाफ प्लेट। हाँ एक राइस है, कबाब हाफ घंटा वो येलो वाला। हाँ येलो वाला। हाँ कौन है ये लोग? कहां से आते हैं? हाँ तो साथ में दोनों। बर्तमान में ऑर्डर आसि कौन ऑर्डर करते एक बार से कबाब और एग राइस और एक पांडा का ऑर्डर करते हैं और टेस्ट करी पोच के मिला कबाब पूरा मस्त है। मजा आया। एग राइस भी भल अच्छे चलो ठीक ना ମୁଁ ସବୁବେଳେ ଏଇଠିକି ଆସେ ଖାଇବା ପାଇଁ। ମୁଁ ଖାଇସାରେ ଭିଡ଼ିଓ କରିବି। फ्रेंड्स एबे वर्तमान राति हो मोर भी खाଇବା सरी जाइए वर्तमान मुझे ड्यूटी जाऊँगी और नाइट शिफ्ट चलती फिर सकाळू नहीं आसमी 7-8 तो रोचे पुणी देखा न्यू ब्लॉग रे। खत्म। बाय बाय टाटा।